ଯାଜପୁରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ଦିନ ଦ୍ୱିପହରେ ଶିକ୍ଷକଙ୍କୁ ହତ୍ୟା, ଗୋଡ଼ାଏ ଗୋଡ଼ାଏ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଯାଜପୁର ରୋଡ୍ ଆଦର୍ଶ ଥାନା ଅଞ୍ଚଳର ରାଞ୍ଚିପୁର ଛକ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ହାଣିଥିଲେ। ଘଟଣାସ୍ଥଳରେ ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କ ମୃତ୍ୟୁ ହୋଇଛି। ପ୍ରଧାନ ଶିକ୍ଷକ ମୋହିନୀ ମୋହନ ମୁଦୁଲି ଗୁରୁତର ଅଛନ୍ତି। ତାଙ୍କୁ ଯାଜପୁର ରୋଡ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜାଣିଛନ୍ତି ଆଜି ଗୋଟେ ମର୍ଡର କେସ୍ ଗୋଟେ ହେଇଛି, ଜଣେ ଶିକ୍ଷୟିତ୍ରୀ ପୋଲିସ ତଦନ୍ତ ଷ୍ଟାର୍ଟ କରିଛି। ଘଟଣାସ୍ଥଳରେ ଜଣେ ଆଇଏସି ଅଛନ୍ତି, ମୁଁ ନିଜେ ଆସିକି ମଧ୍ୟ ଦେଖିଛନ୍ତି। ଖୁବ୍ ଶୀଘ୍ର ଘଟଣାର ଭବିଷ୍ୟତ ଅଛନ୍ତି ତା ପଛରେ ସେ ବାହାରିଯିବ, ଆଉ ଯେଉଁ ଦାୟୀ ଅଛି ତାକୁ ନିଶ୍ଚିତ ରୂପେ ଆଇନଗତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ ଶିକ୍ଷୟିତ୍ରୀ ନେଳିବାରୀ ସ୍କୁଲରୁ ଘରକୁ ଫେରୁଥିଲେ, ଏହି ସମୟରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତ ଶିକ୍ଷୟିତ୍ରୀଙ୍କ ପରିବାରର ଅଭିଯୋଗ, ଯୋଗମାୟା ଯାଜପୁର ରୋଡ୍ ଥାନା ଅଞ୍ଚଳର ନଟପଡ଼ା ଗାଁର ସୌମ୍ୟ ପ୍ରକାଶ ମଲ୍ଲିକଙ୍କୁ 8 ବର୍ଷ ତଳୁ ବିବାହ କରିଥିଲେ, କିନ୍ତୁ ଗତ ବର୍ଷେ ହେଲା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହୋଇ ଛାଡ଼ପତ୍ର ହୋଇଥିଲା। ଯୋଗମାୟା ତାଙ୍କ ବାପାଙ୍କ ଘର ଯାଜପୁର ରୋଡ୍ ସାପଗଡ଼ିଆରେ ରହୁଥିଲେ। ତାଙ୍କର ଏକ 6 ବର୍ଷର ପୁଅକୁ ସ୍ୱାମୀଙ୍କ ପାଖରେ ଛାଡ଼ି ଦେଇଥିଲେ। ସ୍ୱାମୀ ମଧ୍ୟ ବହୁତ ଥର ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଯାଜପୁର ଏସପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଯାଜପୁରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।